ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2025 ମକର ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା। 2025 29 ମାର୍ଚ୍ଚରୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଢ଼େ ସାତି ସମ୍ପୂର୍ଣ୍ଣ ଭାବରେ ସରିବାକୁ ଯାଉଛି। ଆଉ ଗୋଟିଏ ପ୍ଲସ୍ ପଏଣ୍ଟ ଏଇଆ ଯେ ଶନିଙ୍କର ସାଢ଼େ ସାତି ଯିବା ପୂର୍ବରୁ ଶନିଦେବ କିଛି ଭଲ ଫଳ ମକର ରାଶିର ବ୍ୟକ୍ତିଙ୍କୁ ଦେଇକି ଯିବେ। ବିଶେଷ କରି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ମଧ୍ୟରେ ଆପଣଙ୍କୁ ଯେକୌଣସି ଜିନିଷରେ ଶନିଦେବ ଗୋଟିଏ ଭଲ ରିଜଲ୍ଟ ଦେଇକି ଯିବେ। ଏହି ଜିନିଷଟି ନୋଟ୍ କରି ରଖନ୍ତୁ। ଶନିଙ୍କର ସାଢ଼େ ସାତି ସରିଯିବା ପରେ ଶନି ପ୍ରବେଶ କରିବେ ଆପଣଙ୍କର ତୃତୀୟ ଭାବକୁ। ଏହି ସମୟରେ କ'ଣ ହେବ? ଆପଣଙ୍କର ମାନସିକ ଅସ୍ଥିରତା ବଢ଼ିବ, ସଂଘର୍ଷ ଟିକେ ବଢ଼ିଯିବ ଆଉ ଆପଣଙ୍କର ଏନ୍ଜାଇଟିଟା ବଢ଼ିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜୁଲାଇ ଆଉ ନଭେମ୍ବର ମାସ ଆପଣଙ୍କ ପାଇଁ ବହୁତ ଖାସ୍ ହେବାର ଅଛି। ଏହି ସମୟରେ ଆପଣ ଯେକୌଣସି ଜିନିଷରେ ବଡ଼ ଡିସିଜନ୍ ଆପଣ ନେଇପାରିବେ। ଆପଣଙ୍କର କିଛି ଯଦି ଶୁଭ କାମ ଅଟକିକି ଅଛି, ସେଇ କାମ ହେଇଯିବ। ଆପଣ ଏହି ମାସକୁ ନୋଟ୍ କରିକି ରଖନ୍ତୁ। ଏହି ମାସରେ ଆପଣ ଯେକୌଣସି ବଡ଼ ଡିସିଜନ୍ ଯଦି ନେଉଛନ୍ତି, ଆପଣଙ୍କୁ ଭଲ ଫଳ ମିଳିବ। ବହୁତ ଖାସ୍ ହେବାର ଅଛି ଯେଉଁ ମାସ ଗୁଡ଼ିକ ମୁଁ କହିଲି, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜୁଲାଇ, ନଭେମ୍ବର। ଏହି ମାସ ଆପଣଙ୍କ ପାଇଁ ବହୁତ ବହୁତ ଖାସ୍ ରହିବ। ଶନିଙ୍କର ତୃତୀୟ ଭାବରେ ପ୍ରବେଶ ଅସ୍ଥିରତା, ସଂଘର୍ଷ ତ ବଢ଼େଇବ, କିନ୍ତୁ ଆପଣଙ୍କର ପରାକ୍ରମଟା ବଢ଼ିବ। ଆପଣ ଆହୁରି ମେହନତ କରିବେ ଆଉ ନୂଆ ଅଫର୍ ଆପଣଙ୍କ ପାଖକୁ ଆସିବ। ଆପଣ ନୂଆ ଡିଲ୍ କରିବେ, ଆପଣଙ୍କ ବିଜନେସ୍ରେ ଉନ୍ନତି ହେବ। ଏଇସବୁ ଜିନିଷରେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳିବ। ଆଉ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଏ ବର୍ଷ ଆପଣଙ୍କର ହାଡ଼ ପ୍ରୋବ୍ଲେମ୍, ଆଣ୍ଠୁ, ବେକ୍ ପେନ୍ ଏହିସବୁ ଜିନିଷ ରହିପାରେ। ମୁଣ୍ଡ ବିନ୍ଧିପାରେ, ଇଏନ୍ଟି ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ସମସ୍ୟା ଲାଗି ରହିପାରେ। ବିଶେଷ କରି ମାସ ଗୁଡ଼ିକ ହେଉଛି ଜାନୁଆରୀ, ଫେବୃଆରୀ ଆଉ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର। ଏହି ସମୟରେ ଆପଣ ବିଶେଷ ନିଜର ଶରୀର ପ୍ରତି ଧ୍ୟାନ ଦେବେ। ଆଉ କେତୋଟି ସତର୍କ ମାସ ମୁଁ କହିଦେଉଛି: ଅଗଷ୍ଟ, ସେପ୍ଟେମ୍ବର ଆଉ ଅକ୍ଟୋବର। ଏହି ସମୟରେ ଆପଣଙ୍କର କିଛି ଦୁର୍ଘଟଣା ହେଇପାରେ, ଛୋଟିଆ ମୋଟିଆ। ତ ସେଥିପାଇଁ ଆପଣ ଗାଡ଼ି ମଟର ଚଳାଇଲା ବେଳେ ସତର୍କ, ଆପଣ ରାସ୍ତାରେ ଗଲାବେଳେ ସତର୍କ, ଉଚ୍ଚା ସ୍ଥାନକୁ ଚଢ଼ିଲା ବେଳେ ସତର୍କ ରହିବେ। ଧନ କଥା ଯଦି ଆମେ ବିଚାର କରିବା, ତାହେଲେ ନଭେମ୍ବର, ଡିସେମ୍ବର ଆପଣଙ୍କ ପାଇଁ ଧନ ରିଲେଟେଡ୍ ପଜିଟିଭ୍ ରିଜଲ୍ଟ ଆଣିବ। ଏଜୁକେସନ୍ ପାଇଁ ଏ ବର୍ଷ ବହୁତ ବଢ଼ିଆ। ଜାନୁଆରୀ, ଫେବୃଆରୀ, ଜୁଲାଇ ଆଉ ନଭେମ୍ବରରେ ଆପଣ ଯଦି କିଛି ନୂଆ ଷ୍ଟଡି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ କୋର୍ସ କରିପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଏହି ମାସରେ ଯଦି ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। ମକର ରାଶିର ବ୍ୟକ୍ତିମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ, ଯଦି ସେଇ ଅନୁସାରେ ମେହନତ କରୁଛନ୍ତି। ଯଦି ଆପଣ କିଛି ବର୍ଷ ହେଲା ବହୁତ ମେହନତ କରିକି ବି ଯଦି ସକ୍ସେସ୍ ହେଉନାହାନ୍ତି, ତାହେଲେ ଏ ବର୍ଷ ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ତାଙ୍କର ମଧ୍ୟ ହେଇଯିବ। ଆଉ ତାଙ୍କ ସନ୍ତାନମାନଙ୍କର ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବାର ଯୋଗ ସୃଷ୍ଟି ହେଉଛି। ପିତାମାତାଙ୍କ ସହିତ ଆଗରୁ ଯେଉଁ ଟିକେ ମନମାଳିନ୍ୟ ରହୁଥିଲା, ଏ ବର୍ଷ ସେହି ଜିନିଷଟା କ୍ଲିଅର୍ ହେଇଯିବ ଆଉ ଆପଣଙ୍କର ମାତା ପିତାଙ୍କ ସୁଖ ଆପଣ ସମ୍ପୂର୍ଣ୍ଣ ଭାବରେ ପାଇବେ। ଯେଉଁମାନେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ ସେପ୍ଟେମ୍ବର ମାସରେ ବହୁତ ସତର୍କ ରହିବା ପାଇଁ ପଡ଼ିବ। ଯଦି ଆପଣ ସେପ୍ଟେମ୍ବର ମାସରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ବହୁତ ଭାବି ଚିନ୍ତିକି ପଇସାକୁ ଇନଭେଷ୍ଟ କରନ୍ତୁ। ଲେଖିକି ରଖନ୍ତୁ, ସେପ୍ଟେମ୍ବର ମାସରେ ବହୁତ ସାବଧାନ ରହିବେ ପଇସା ନିବେଶକୁ ନେଇକି। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, 29 ମାର୍ଚ୍ଚ ପରେ ତାଙ୍କର ଲଭ୍ ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ଜଗି ରଖିକି ଚଳନ୍ତୁ। ଏ ବର୍ଷ ଆପଣଙ୍କର ଦାମ୍ପତ୍ୟ ସୁଖ ଆଉ ପ୍ରେମ ଜୀବନକୁ ସୁନ୍ଦରମୟ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଗୋଟିଏ ପଦ୍ମ ଫୁଲ ଲକ୍ଷ୍ମୀ ମାତାଙ୍କୁ ଅର୍ପଣ କରନ୍ତୁ। ଏ ବର୍ଷ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବିଦେଶ ଯାତ୍ରା ମଧ୍ୟ ହେବ। ଆଉ ଯେଉଁ ମକର ରାଶିର ବ୍ୟକ୍ତିଙ୍କର ସନ୍ତାନମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବିଦେଶ ଯାତ୍ରା ଯୋଗ ମଧ୍ୟ ସୃଷ୍ଟି ହେଉଛି। 2025ରେ ମେ ମାସ ପରେ ରାହୁର ଗୋଚର ଯେଉଁ ଦ୍ୱିତୀୟ ଭାବକୁ ହେବ, ସେତେବେଳେ ଆପଣଙ୍କର ପରିବାର ଚିନ୍ତା ବଢ଼ିବ ଆଉ ଆପଣଙ୍କର ଶ୍ୱଶୁର ଘର ତରଫରୁ କିଛି ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ତାଙ୍କୁ ନେଇକି କିଛି ବାଦ ବିବାଦ ହୋଇପାରେ। ଏହି ସମୟରେ ବିଶେଷ ଧ୍ୟାନ ଦେବେ। ଏ ବର୍ଷ ଆପଣଙ୍କର ଗଳା ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍ ଟିକେ ରହିବ। ମୁଁ କେତୋଟି ଡେଟ୍ ଗୁଡ଼ିକ କହିଦେଉଛି। ଡେଟ୍ ଗୁଡ଼ାକ ସବୁ ଆପଣ ନୋଟ୍ କରିକି ରଖନ୍ତୁ, ସେହି ଅନୁସାରେ ଆଗକୁ ଚଳନ୍ତୁ। ଦେଖନ୍ତୁ, 18 ମାର୍ଚ୍ଚରୁ 25 ମାର୍ଚ୍ଚ ମଧ୍ୟରେ ଆପଣଙ୍କ କ୍ୟାରିୟର ରିଲେଟେଡ୍, ଆର୍ଥିକ ରିଲେଟେଡ୍ ବହୁତ ବଢ଼ିଆ ରିଜଲ୍ଟ ମିଳିବ। 10 ଜୁନ୍ରୁ 15 ଜୁନ୍ ମଧ୍ୟରେ ଆପଣଙ୍କର ପାରିବାରିକ ସୁଖରେ ବୃଦ୍ଧି ହେବ। 8 ଅକ୍ଟୋବରରୁ 15 ଅକ୍ଟୋବର ମଧ୍ୟରେ ବ୍ୟବସାୟରେ ସଫଳତା ମିଳିବ। ଯଦି ଆପଣ ଏହି ସମୟରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ ସେହି ବିଜନେସ୍ରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। 5 ମେରୁ 12 ମେ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ବିଶେଷ ସତର୍କ ରହିବେ। 15 ଅଗଷ୍ଟରୁ 21 ଅଗଷ୍ଟ ମଧ୍ୟରେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ହେବ। ଏହି ସମୟରେ ବିଶେଷ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। 12 ଡିସେମ୍ବରରୁ 18 ଡିସେମ୍ବର ମଧ୍ୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ତୃତୀୟ ବ୍ୟକ୍ତି ପାଇଁ କଳହର ମାହୋଲ ସୃଷ୍ଟି ହେବ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ପୂର୍ଣ୍ଣିମାର ବ୍ରତ କରନ୍ତୁ ଆଉ ପୂର୍ଣ୍ଣିମାରେ ଚାଉଳ ଆଉ କ୍ଷୀରର ଯେତେ ପାରିବେ ଗରିବମାନଙ୍କୁ ଦାନ କରନ୍ତୁ, ନହେଲେ ମନ୍ଦିରରେ ଦାନ କରନ୍ତୁ। ଯଦି ଆପଣ ଜମି କିଣିବା ପାଇଁ କି ଗାଡ଼ି କିଣିବା ପାଇଁ ବାହାରିଛନ୍ତି, ତାହେଲେ 2025ରେ ମକର ରାଶିର ବ୍ୟକ୍ତି 25 ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ନିଶ୍ଚିତ ଭାବରେ ତାଙ୍କର ଜମି କିମ୍ବା ଭୂମି କି ଫ୍ଲାଟ୍ କି ଗାଡ଼ି ନିଶ୍ଚିତ ଭାବରେ ହେବ। ଆଉ ଯଦି ଏହି ମାସରେ ଆପଣଙ୍କୁ ସୁବିଧା ହେଲା ନାହିଁ, ତାହେଲେ ସେପ୍ଟେମ୍ବର 15ରୁ ଡିସେମ୍ବର ମଧ୍ୟରେ ନିଶ୍ଚିତ ଭାବରେ ଏ ବର୍ଷ ହେଇଯିବ। ଦାମ୍ପତ୍ୟ ସୁଖ କଥା ଯଦି ଦେଖିବା, ସପ୍ତମ ସ୍ଥାନରେ ମଙ୍ଗଳ ବକ୍ରି ହୋଇକି ନିଚସ୍ଥ ହୋଇକି ଅଛନ୍ତି। ତାହେଲେ କ'ଣ ହେବ? ପୂର୍ବରୁ ଯେଉଁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟିକେ ଖିଟପିଟ ଥିଲା, ଏ ବର୍ଷ ସେଥିରେ ସୁଧାର ଆସିବ। ଆଉ ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ବାହା ହେବା ପାଇଁ ଚାହୁଁଛନ୍ତି, ଲଭ୍ଟାକୁ ମ୍ୟାରେଜରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 19 ମେ ପୂର୍ବରୁ ଘରେ ଜଣେଇକି ବାହାଘର ଡେଟ୍ଟା ଫିକ୍ସ କରିଦିଅନ୍ତୁ। ଯଦି ଆପଣ ଜୁନ୍ ଜୁଲାଇ ପରେ ଆପଣ ଯଦି ଜଣାଉଛନ୍ତି, ତାହେଲେ ଆପଣଙ୍କର ଲଭ୍ ରିଲେସନସିପ୍ଟା ମ୍ୟାରେଜକୁ କନଭର୍ଟ ହେବାରେ ପ୍ରୋବ୍ଲେମ୍ ହେବ। ଏ ବର୍ଷ ଆପଣ ନିଜର ଜୀବନସାଥୀ ସହିତ ଯେମିତିକି ଫରେନ୍ ଟ୍ରାଭେଲ୍ କି କିଛି ଦୂର ଜାଗାକୁ ଆପଣ ନିଶ୍ଚିତ ଭାବରେ ଯିବାର ଯୋଗ ସୃଷ୍ଟି ହେଉଛି। ସେଥିପାଇଁ ଏବେଠୁ ରେଡ଼ି ହେଇକି ଥାଆନ୍ତୁ। ମକର ରାଶିର ବ୍ୟକ୍ତି 2025କୁ ଅତି ସୁନ୍ଦର ଭାବରେ କଟାଇବା ପାଇଁ ପ୍ରତ୍ୟେକ ଦିନ ରାମ ଭଗବାନ ଆଉ ହନୁମାନ ଭଗବାନଙ୍କର ଆରାଧନା କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2025 ମଙ୍ଗଳମୟ ହେବ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗୁଛି, ତାହେଲେ ଆପଣ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ପର୍ସନାଲି ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜାତକ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ 7751084289ରେ ଆପଣ ମେସେଜ କରି ମୋ ସହିତ ଜଡ଼ିତ ହେଇପାରିବେ। ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।